हाय हेलो फ्रेंड्स गुड मॉर्निंग जय जगन्नाथ। ଆଉ କାଲି ରାତିଠୁର ଆପଣମାନେ ଜାଣିଥିବେ ଆମର ଓଡ଼ିଶାରେ ଗୋଟେ ଭଲ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଭାଇ ଆଉ ସିଏ ଡେଟ୍ କରିଗଲେ। କାହିଁକିନା ମୁଁ କାଲି ରାତିରୁ ଟିକେ ଦେଖିଦେଇକି ଆଉ ମନଟା ଟିକେ ବହୁତ ମାନେ ତାଙ୍କ ରକମ ଗାୟକ ବି ମୁଁ କାହିଁ ଦେଖିପାରୁନି। ତାଙ୍କ ରକମ ଗାୟକ ଆଉ କିଏ ଆସିବ କି ନାହିଁ। ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ଅଛନ୍ତି ତାଙ୍କ ଫିଲ୍ମ ଗୀତ ଗୁଡ଼ା ଯେତିକି ଓଡ଼ିଆ ଫିଲ୍ମ ଗୀତ ଗୁଡ଼ା ଯେତିକି ସିଏ ବହୁତ ଏବେ ଯେଉଁ ଗୋଟେ ଫିଲ୍ମ ଲଜ୍ ହେଇଥିଲା ସେ ବହୁତ ବଢ଼ିଆ ଗୀତଟେ ଗାଇଥିଲେ। ଆଉ ସବୁ ଗୀତ ତାଙ୍କର ବହୁତ ପ୍ରୋଗ୍ରାମରେ ବି ସିଏ ଆସନ୍ତି। ଆମ ଟାଉନ୍ ଫାଉନ୍ ଯାଜପୁର ହେଲେ ପ୍ରୋଗ୍ରାମ କାଳୀ ପୂଜାରେ ବି ସିଏ ଆସନ୍ତି। ବହୁତ ମେଲୋଡ଼ି ଶୋ କରନ୍ତି, ବହୁତ ବଢ଼ିଆ ଲାଗେ। ଆଉ ସିଏ ଦେଖ ତାଙ୍କ ନିଜ ଜୀବନଟା ସିଏ ବର୍ବାଦ କରିଦେଲେ। କାହିଁକିନା କିଏ ମାରିନାହାନ୍ତି, ତାଙ୍କ ନିଜ ଜୀବନଟା ସିଏ ବର୍ବାଦ କରିଦେଲେ। ମୁଁ ଅନୁରୋଧ କରି କହୁଛି ଭାଇମାନଙ୍କୁ, ଯେଉଁମାନେ ମଦ ଗଞ୍ଜେଇ ଡ୍ରଗ୍ସ ଏସବୁ ନେଉଛନ୍ତି ସେଇ ଜିନିଷ ଗୁଡ଼ା ପାଖରୁ ଆପଣମାନେ ଟିକେ ଦୂରେଇକି ରୁହନ୍ତୁ। କାହିଁକିନା ଏଇ ଜିନିଷ ଗୁଡ଼ା ଆପଣଙ୍କ ପାଇଁ ବହୁତ ବିପଦ ହେଇପାରେ। ଦେଖ ଆମର ଗୋଟେ ଓଡ଼ିଶାକୁ ଯିଏ ହସଉଥିଲା, ଓଡ଼ିଶା ଲୋକଙ୍କୁ ଯିଏ ହସଉଥିଲା ସିଏ ଏବେ ନାହାନ୍ତି। ତାଙ୍କ ରକମ ସିଙ୍ଗର କେଉଁଠି ବି ପାଇବେନି। ସିଏ ଏତେ ସୁନ୍ଦର ବଢ଼ିଆ ଗୀତ ଗାଆନ୍ତି, ତାଙ୍କ ରକମ ସିଙ୍ଗର କେଉଁଠି ବି ପାଇବେନି। ଆପଣମାନେ ସେଇ ଜିନିଷଟାକୁ ସିଏ ଯେଉଁ ସବୁ ଲିଭର ତାଙ୍କର ଶରୀର ଭିତରେ ସବୁ କିଛି ଏସବୁ ପିଇ ପିଇ ଖରାପ ହେଇଯାଇଥିଲା। ଆପଣମାନେ ସେଇ ଜିନିଷଠାରୁ ଟିକେ ଦୂରେଇକି ରୁହନ୍ତୁ, ମୋର ଏତିକି ଅନୁରୋଧ। ଆଉ ମୁଁ ଆପଣ ମୋର ଓଡ଼ିଶାବାସୀଙ୍କି ଆଉ ଦେଖ ଯିଏ ହସଉଥିଲା ସିଏ ଚାଲିଗଲା। ଆଉ ଆଉ ତାବାଗିଆ ଲୋକ କିଏ ଆସିବେ କି ନାହିଁ ଆଗକୁ ଦେଖାଯାଉ। ରହିଲି ଭାଇ, ଜୟ ଜଗନ୍ନାଥ।